ଘରର ଏକମାତ୍ର ପୁଅ ଥିଲେ ଆଉ ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଚଳେ। ସେଇ ରୋଜଗାରିଆ ପୁଅର ଏମିତି ମୃତ୍ୟୁ ହୋଇଯିବ ତାଙ୍କ ପରିବାର ଲୋକେ ଜାଣିବା ପରେ ପୁରା ପରିବାର ଭାଙ୍ଗି ପଡ଼ିବା ସହ ପରିବାରଟି ପୁରା ସ୍ତବ୍ଧ ହୋଇପଡ଼ିଛି। କାହିଁକି ନା ଘରର ରୋଜଗାରିଆ ପୁଅ ଯେ ଚାଲିଯାଇଛି ଏକ ଅପେରା ରାଇଜକୁ, ଏହାପରେ ବାପା ମାଆକୁ କିଏ ବା ସାହା ହେବ। ଯେଉଁ ପୁଅ ଉପରେ ଭରସା କରି ଚାଲିଥିଲେ ସେ ତ ଆଜି ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା, ଆଉ ବାପା ମାଆ ଏବେ ବେସାହାରା ହୋଇଗଲେ। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଶୁଣି ପୁରା ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଡ୍ୟୁଟିରୁ ଫେରୁଥିଲେ ଘରକୁ, କିଏ ବା ଜାଣିଥିଲା ଅଧା ବାଟରେ ତାଙ୍କର ଏମିତି ମୃତ୍ୟୁ ହୋଇଯିବ ବୋଲି। କୌଣସି କାରଣବଶତଃ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରମ୍ଫିଲା ଅଞ୍ଚଳର ପ୍ରଶାନ୍ତ ନାୟକ ନାମକ ବ୍ୟକ୍ତି ଟାଟା ପାୱାର କମ୍ପାନୀ ଅଧୀନରେ ଏଚ୍ଏସ୍ କମ୍ପାନୀ ତରଫରୁ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଗତକାଲି ଡ୍ୟୁଟିରେ ଥିବାବେଳେ ଚରମ୍ପା ନିକଟରେ ଗାଡ଼ି ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ପ୍ରଥମେ ଭଦ୍ରକ ମେଡିକାଲ, ପରେ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏ ଖବର ଶୁଣି ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ତେଣୁ ସମ୍ପୃକ୍ତ ଏଚ୍ଏସ୍ କମ୍ପାନୀକୁ ଭରଣ ପୋଷଣ ଦାବି କରି ଆଜି ବିଦ୍ୟୁତ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ କର୍ମଚାରୀଙ୍କ ସହ ଶତାଧିକ ଗ୍ରାମବାସୀ। କଟକ ହସ୍ପିଟାଲରେ ଦୁଇ ଦିନ ଧରି ଚିକିତ୍ସା ହେବା ପରେ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ କମ୍ପାନୀକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ, ନା ସେମାନେ ତାଙ୍କ ସହ କଥା ହେଉଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅ ଆରପାରିକୁ ପଳାଇଛି। ତାଙ୍କ ପରିବାରକୁ ସହାୟତା ସହଯୋଗ ଯୋଗାଇ ଦେବାକୁ କର୍ମଚାରୀମାନେ ଦାବି କରିଛନ୍ତି। ଶନିବାର ଦିନ ଡ୍ୟୁଟି ପଳେଇ ଯାଇଥିଲି, ଆମେ ସବୁ ଡ୍ୟୁଟି ପଳେଇ ଯାଇଥିଲୁ। ଗୋଟେ ଦିନ ଆମ ଘରକୁ ଖବର ଜଣେ ପାଖ ପଡ଼ୋଶୀ ଦେଲେ କି ଏମିତି ପୁରା ବ୍ଲଡ଼୍ ହେଇକି ପଡ଼ିଛି, କ୍ଷତ ବିକ୍ଷତ ହେଇକି। ସେ ଜାଗାକୁ ଗଲାବେଳକୁ ଗାଡ଼ି ପଡ଼ିଛି, ଇଏ ଡ୍ୟୁଟିରୁ ଫେରୁଥିଲା, ସିଏ ବହୁତ ଜୋର କ୍ଷତାକ୍ତ ହେଇଯାଇଥିଲା, ରକ୍ତ ବହୁତ ବୋହିଯାଇଥିଲା। ହଠାତ୍ ଦିନ ଆମେ ଭଦ୍ରକ ମେଡ଼ିକାଲ ନେଇଆସିଲୁ, ନେଇଆସିଲା ପରେ ଭଦ୍ରକ ମେଡ଼ିକାଲ ଫେରେଇଦେଲା। ଫେରେଇଦେଲା ପରେ ଆମେ ପଳେଇଯାଇଥିଲୁ ଅଶ୍ୱିନୀ ହସ୍ପିଟାଲ, ସେଠି ଆଇସିୟୁରେ ରହିଲା ପରେ ଗତକାଲି 4:15 ତାର ହେଇଯାଇଥିଲା, ଡେଥ୍ ହେଇଛି। ଘଟଣା ତ ବହୁତ ଦୁଃଖଦାୟକ। ପ୍ରଥମ କଥା ହେଉଛି, ସିଏ ବି ଆମ ଭଳିଆ ଗୋଟେ ସୁପରଭାଇଜର ଥିଲେ, ସକାଳୁ ଘରୁ ବାହାରିଥିଲେ, ଡ୍ୟୁଟି ଯାଇଥିଲେ। ଡ୍ୟୁଟି ଗଲାବେଳେ ଆମ ତାଙ୍କ ନାଁ ହେଉଛି ପ୍ରଶାନ୍ତ ନାୟକ, ସିଏ ଭଦ୍ରକ ସବ୍ଡିଭିଜନ 4 ଥିଲେ, ହେଉଛି ସୁପରଭାଇଜର, ସେକ୍ସନ 2 ଥିଲେ ସୁପରଭାଇଜର। ସିଏ ତାଙ୍କର 2 ଲାଇନମ୍ୟାନ୍କୁ ନେଇ ସିଏ ଯାଇଥିଲେ କାମ କରିବା ପାଇଁ। ତାଙ୍କ ଲାଇନମ୍ୟାନ୍ ଗୋଟେ ଜାଗାରେ ମିଟର ଲଗାଇବା ସମୟରେ ସିଏ ଆଉ ଗୋଟେ ଜାଗାକୁ ଭେରିଫିକେସନ୍ କରିବା ପାଇଁ ଯାଉଥିଲେ। ଗଲାବେଳେ ଦୁର୍ଘଟଣାଟେ ତାଙ୍କର ହେଲା। ଦୁର୍ଘଟଣା ହେଲା ସମୟରେ ସିଏ ଡ୍ୟୁଟିରେ ଥିଲେ, ଆଉ ଆମର ଯେଉଁ ସେଫ୍ଟି ଆଇଟମ୍ ଯାହା ବି କହୁଛନ୍ତି ଆପଣ, ହେଲମେଟ୍, ସୁ, ସିଏ ବି ପିନ୍ଧିଥିଲେ ସେଇଟା। ତାପରେ ସିଏ ଯାଉଥିଲା, ଆକ୍ସିଡେଣ୍ଟ ହେଲା। ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ଆମେ ଭଦ୍ରକ ତାଙ୍କୁ ଆଣିଲୁ, ଭଦ୍ରକରେ ସିରିୟସ୍ କହି ଆମକୁ କଟକ ରେଫର କଲେ। କଟକ ରେଫର କଲେ ଅଶ୍ୱିନୀରେ ସେ ଭେଣ୍ଟିଲେସନ୍ରେ 2 ଧରି ରହିଲେ। ତାପରେ କାଲି ଦ୍ୱିପହରେ ଆମେ ଜାଣିପାରିଲୁ ସେ ଆଉ ନାହାନ୍ତି ଆମ ମଧ୍ୟରେ। ଯେଉଁ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିବା ବେଳେ ପ୍ରାଥମିକ ଭାବେ ଶବ ସତ୍କାର ନିମନ୍ତେ କମ୍ପାନୀର କର୍ତ୍ତୃପକ୍ଷ କିଛି ଆର୍ଥିକ ଅନୁଦାନ ଦେବା ପାଇଁ ସ୍ଥିର ହେବା ଓ ପରେ କମ୍ପାନୀ ସର୍ତ୍ତ ମୁତାବକ ମୃତ୍ୟୁକାଳୀନ ସହାୟତା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।